ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ ପାଳ ଛତୁକୁ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ରୋଷେଇ କରିବା, ଯେଉଁଟାକି ଆପଣମାନେ ପରଟାରେ ମଧ୍ୟ ଖାଇପାରିବେ। ପ୍ରଥମେ ଛତୁକୁ କାଟି ଦେଇକି ଆମେ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣି ଧୋଇ ସାରିଲା ପରେ ଭଲ ଭାବେ ଚିପୁଡ଼ିକି ଗୋଟେ ପାତ୍ରରେ ରଖିଦେବା। ଏବେ କ'ଣ କରିବେ ନା, କ୍ୟାପ୍ସିକମ୍ ଆଉ ପିଆଜ ଆଉ ଟମାଟୋକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଏବେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସେଇକି ତା ଉପରେ ତେଲ ଢାଳିବା। ତେଲଟା ଆପଣଙ୍କ ହିସାବରେ ଆପଣ ଦେବେ। ଆପଣ ଯଦି ଅଧିକା ଖାଉଛନ୍ତି ଦେବେ, ନହେଲେ ଟିକେ ଦେବେ। ତାପରେ ଆପଣ ଜିରା ହଉ କିମ୍ବା ସୋରିଷ, ଯାହା ବି ଫୁଟଣ ଦେଇପାରନ୍ତି। ଏବେ ଯଦି ଲଙ୍କା ଖାଉଛନ୍ତି, ଲଙ୍କା ଦେବେ। ପିଆଜକୁ ଦେଇଦେବେ। ପିଆଜକୁ ଘାଣ୍ଟି ଦେଇକି ଟିକେ ପୁରା ପିଆଜକୁ କଲରିଂ ହେବା ପାଇଁ ଛାଡ଼ିବେନି, କାରଣ ଆମର ସମସ୍ତ ଜିନିଷ ବି ପୁଣି ସିଝିବାର ଅଛି। ତା ଦେହରେ କ'ଣ କରିବେ ନା, କ୍ୟାପ୍ସିକମ୍କୁ ମିଶାଇବେ। କ୍ୟାପ୍ସିକମ୍ ଆଉ ପିଆଜକୁ ଭଲ ଭାବରେ ଘାଣ୍ଟି ଦେବେ। ଟିକେ ଟାଇମ୍ ପାଇଁ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ଟିକେ ଟିକେ ସିଝି ଯାଇଛି କ୍ୟାପ୍ସିକମ୍ ଆଉ ପିଆଜ। ଏତିକି ଦର ସିଝା ଭଳିଆ ହେଇଗଲା ପରେ ୟା ଦେହରେ ଟମାଟୋକୁ ଆପଣ ମିଶାଇ ଦେବେ। ଟମାଟୋ ଆଉ ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଆପଣ ଭଲ ଭାବରେ ଘାଣ୍ଟି ଦେବେ। ଟିକେ ସ୍ଲାଇଟ୍ ସିଝିଗଲା ପରେ ତା ଦେହରେ ଛତୁକୁ ଅଜାଡ଼ି ଦେବେ। ଟମାଟୋ, ପିଆଜ, କ୍ୟାପ୍ସିକମ୍, ଛତୁ ଏବେ ମିଶିଗଲା। ତାକୁ ଭଲ ଭାବରେ ଘାଣ୍ଟି ଦେଇକି ତା ଦେହରେ ଆପଣ କ'ଣ କରିବେ ନା, ଲୁଣ ସ୍ୱାଦ ଅନୁସାରେ ଦେବେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଆପଣ ଯାହା ବି କିଛି ମସଲା ଦେଇପାରନ୍ତି। ମୁଁ ଏତିକି ପ୍ରକାର ହିଁ ମସଲା ୟୁଜ୍ କରିଛି। ଆପଣ ଭଲ ଭାବରେ ଘାଣ୍ଟି ଦେବେ। ଛତୁରେ ଦେଖନ୍ତୁ, କିଛି ପାଣି ଆଡ଼୍ କରିବେନି, କାରଣ ଛତୁରୁ ଅଟୋମେଟିକ୍ ଧୀରେ ଧୀରେ ପାଣି ବାହାରି ପଡ଼ିବ। ଦେଖନ୍ତୁ, ତାକୁ ଟିକେ ଢାଙ୍କୁଣୀରେ ଢାଙ୍କି ଦେବେ। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଆପଣ ଛତୁକୁ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ଛତୁରୁ ପାଣି ବାହାରି ପଡ଼ୁଛି। ପାଣିଟା ମରିବ। ଆଜି ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଭଜାଟା। ତାପରେ ଆପଣ ମଝିରେ ମଝିରେ ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଛତୁରୁ ଯେତେବେଳେ ତେଲ ଟିକେ ଛାଡ଼ିଲା ଛାଡ଼ିଲା ଭଳିଆ ହେବ, ତ ଆପଣ ତା ଦେହରେ ମ୍ୟାଗି ମସଲା ପକାଇଦେବେ। ଏଇଟା ବହୁତ ଟେଷ୍ଟ ଲାଗେ। ଯେକୌଣସି ବି ଭଜା ହେଲେ ଟିକେ ମ୍ୟାଗି ମସଲା ପକାଇବେ, ବହୁତ ଟେଷ୍ଟ ଆସିବ। ଛୋଟ ଛୁଆମାନେ ବି ଖାଇବାକୁ ବହୁତ ଭଲ ପାଆନ୍ତି। ତ ୟା ଦେହରେ ମ୍ୟାଗି ମସଲା ପକାଇକି ପୁଣି ଟିକେ ଘାଣ୍ଟି ଦେଇକି ତାକୁ ଢାଙ୍କୁଣୀରେ ଢାଙ୍କି ଦେବେ। ଦେଖନ୍ତୁ, ଛତୁର କଲର୍ ମଧ୍ୟ ଅଲଗା ହେଇଗଲାଣି। ବହୁତ ଟେଷ୍ଟ ଲାଗିବ ଖାଇଲା ପରେ। ଏବେ ଢାଙ୍କୁଣୀ କାଢ଼ି ସାରିକି ଛତୁକୁ ଆଉ ଥରେ ଘାଣ୍ଟି ଦେଇକି ଦେଖିବେ ସିଝିଗଲା ନା ନାହିଁ। ଆପଣ ତ ଜାଣିପାରିବେ ନା। ନହେଲେ ଆପଣଙ୍କ ଯେଉଁ ଘାଣ୍ଟୁଥିବେ, ସେଥିରେ ଟିକେ ସ୍ଲାଇଡ଼୍ କରିକି ଧରି ଆଣିବେ, ହାତରେ ପ୍ରେସ୍ କରିବେ, ନହେଲେ ପାତିଆରେ ହିଁ ପ୍ରେସ୍ କରିଦେବେ। ତ ଆପଣଙ୍କ ଛତୁ ଆଜି ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି। ୟାକୁ ଆପଣ ଚାହିଁଲେ ରୁଟି, ପରଟା, କେଉଁଥିରେ ବି ଆପଣ ସର୍ଭ କରିପାରିବେ। ଗରମ ପଖାଳରେ ବି ମଧ୍ୟ ଖାଇପାରିବେ ଛତୁ ଭଜା। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ହେଇଛି। ଛୋଟ ଛୁଆମାନେ ଖାଇବାକୁ ଏଇଟା ବହୁତ ଭଲ ପାଆନ୍ତି। ତ ଆପଣ ଚାହିଁଲେ ସ୍କୁଲକୁ ତାଙ୍କୁ ବକ୍ସରେ ବି ନେଇପାରିବେ, କିମ୍ବା ଆପଣ ଯଦି ଆମିଷ ଖାଉନାହାନ୍ତି, ତାହେଲେ ଏମିତି ୟୁନିକ୍ ଷ୍ଟାଇଲ୍ର ଛତୁ ଭଜା ମଧ୍ୟ କରିପାରିବେ। ରହୁଛି, ନେକ୍ସଟ ଦେଖା ହେବ ଆର ଭିଡ଼ିଓରେ।